Hello guys, welcome to my YouTube channel. Today I have a new video. Prabhu Jagannath ko upar muha je thare bhalo achi. Prabhu Jagannath ko prarthana karchi ke apan mane madhe samaste bhalo achi. Video chalchi video. Khatam. Bye bye. Tata. Goodbye. Gaya. ଲୋକ ମାନେ ଥିଲେ ବାଇକ୍ରେ ଆସୁଥିଲେ ତ ସେମାନେ ଟିକେ ସ୍ମାଇଲ୍ କରିଦେଲେ ମୋତେ ଦେଖିକି ହେଲା କି ଆଉ ମୋତେ ଦେଖି ମୁଁ ଏଠି ଭିଡିଓ ବନାଉଛି କହି ସେମାନେ ଭାରି ଖୁସି ହେଇଗଲେ ଏତେ ବର୍ଷ ଫର୍ଷ ହେଉଥିବା ଯୋଗୁଁ ମୁଁ କିଛି ଭିଡିଓ ଫିଡିଓ ବନେଇ ପାରିଲିନି ଆଉ କ'ଣ କରିବା ଏପଟେ ଜଣେ ବସିଛନ୍ତି ଆମର କଣ ନାଁଟା ଟିକେ କହିଦିଅ କଣ ଖାଉଛ କଣ କଣ ଗୋଟେ ଖାଉଛନ୍ତି ଆଉ ଦିଅ ଦିଅ ଗୋଟେ ଆଜି ଭିଡିଓ କିଛି ବନେଇ ପାରିଲିନି ତ ସେଥିପାଇଁ ବନେଇ ଦେଇଛି ଆଉ ବହୁତ ମାତ୍ରାରେ ମୋତେ ସେୟାର କରିବା ଆଉ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ କଣ କହିବା ଏ କୁକୁଡ଼ା କଣ ଦୋକାନରୁ କିଣିବା ପାଇଁ ଆସିଲେନି ଆକାଶ ଭାଇଙ୍କ ଦୋକାନରେ କେମିତି କୁକୁଡ଼ା କୁକୁଡ଼ା କଣ ନେବ କେତେ କୁକୁଡ଼ା ବି କିଣିବା ପାଇଁ ଆସିଲା ନା ମୋତେ ଆଜିର ମୋର ବ୍ଲଗ ଭିଡିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ କନ୍ଦା ନାଇଁ କନ୍ଦା କଣ ନାରାୟଣ ଯାହାର ନାଁ ହଉଛି ନାରାୟଣ ଡାକନ୍ତି କିନ୍ତୁ କନ୍ଦା ଆଉ ସରି ଚନ୍ଦନ ଚନ୍ଦନ ନାଁଟା ହଉଛି ଚନ୍ଦନ କଣ ଆଉ କିଛି ହେଲେ ହାଇ କରିଦିଅ ଟିକେ ଆଉ ଅଡିଏନ୍ସ ମାନଙ୍କୁ ଟିକେ ୟୁଟ୍ୟୁବର ମାନଙ୍କୁ କଣ ଗୋଟେ କହିଦିଅ ଯିଏ ଦେଖୁଛନ୍ତି ଏପଟେ ଜଣେ ଭାଇ ଅଛନ୍ତି ସେମାନେ କଣ ଭିଡିଓ ଦେଖୁଛନ୍ତି କଣ କରୁଛ କଣ ଭିଡିଓ ଦେଖୁଛ ବାଏ ବାଏ ଟାଟା ଗୁଡ ବାଏ ଗୟା ଭାଇ ଜଣେ ହାଇ କରିଦେଲି ଦେଖ ଦେଖ ଆକାଶ ଡର ଇଏ ବି ଜଣେ ମୋର ଭାଇ ଆଉ ହାଇ ହାଇ ତ କରିଦେଲ ମୁଁ କଣ କହିବି ଦେଖ ଆକାଶ ଭାଇ କେମିତି କଣ ଗୋଟେ ବାହାର କରିକି ଆଣିଲେନି ପ୍ଲାଷ୍ଟିକ ମୋବାଇଲ ଫଟେଇବ ନା କଣ ଦେଖିବା ଆକାଶ ଭାଇଙ୍କ ଦୋକାନ କେତେ ବଡ ହେଇଛି ଆଉ କଣ କଣ ଏଠି ବିକ୍ରି ଫିକ୍ରି କରନ୍ତି ସେମାନେ କାହିଁକି ନା ଆଲୁଅ ଦେଖାଯାଉଛି ଏପଟେ ଅଛି ପାରୁଟି 10 ଟଙ୍କିଆ 20 ଟଙ୍କିଆ ଏପଟେ ଅଛି ଲଡ଼ୁ ଆଉ କଣ କହିଲେ ବମ୍ବେ ଲଡ଼ୁ ବୋଲି କହନ୍ତି ଆଉ ସେପଟେ ଭିତରେ କଣ କଣ ଅଛି ଆଉ ଏଗୁଡା ସବୁ ଦେଖିପାରୁଛି ଏଇଟା କୁରକୁରେ ମସଲା ପତ୍ର ଆଉ ଚକୋଲେଟ୍
ଏଇଟା ମାର୍କେଟ ଭଳିଆ ଦେଖାଯାଉଛି, ଆଇସକ୍ରିମ ଭଳିଆ ଯୋଉ ଇଏ କୁଲଫିସ୍ ଟାଇପ୍ର ଯୋଉ ଇଏ ତାପରେ ସେପଟେ ଦେଖନ୍ତୁ ଆଉ କ'ଣ ମଧ୍ୟ କରୁଛନ୍ତି ସିଏ ମାନେ ଭିତରେ ଥାଇ ବୋଧେ କ'ଣ ଠିଆ ପାଲା କରୁଛନ୍ତି ତ ଦୋସ୍ତ ଆଜି ଆଜି ପାଇଁ ଏତିକି ଆକାଶ ଭାଇଙ୍କ ଦୋକାନ ଆପଣମାନେ ଆଜି ଦେଖିଲେ ଆଉ ପୁଣି ଆସିବା ନେକ୍ସଟ ଭିଡ଼ିଓରେ ଆଉ ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ।